ଜୟ ଜଗନ୍ନାଥ, ରାଧେ କୃଷ୍ଣ। ସାଙ୍ଗମାନେ, ମୁଁ ବ୍ରେକଫାଷ୍ଟରେ ଦେଖନ୍ତୁ ଉପମା ଟିକେ ବନେଇଦେଲି। ଭେଜିଟେବୁଲ୍, ସବୁ ଭେଜିଟେବୁଲ୍ ପକେଇକିରି ଉପମା ଟିକେ ବନେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ପିଆଜ ରସୁଣ ନାହିଁ, ଟିକେ ମସଲା ଦେଇକିରି ଟିକେ କରିବା କଥା। ଆଉ ସାଙ୍ଗମାନେ, ଯେମିତି ପାଟିକି ଟିକେ ଭଲ ଲାଗିବ, ସେମିତି ଟିକେ କରିବା ନା ଆଉ। ଦେଖନ୍ତୁ ସାଙ୍ଗମାନେ, ଉପମା ଟିକେ ବନେଇଦେଲି। ଉପମା ସହିତ ଟିକେ ଚଟଣି ବନେଇଦେଲି। ଦେଖନ୍ତୁ, ଟିକେ ଚଟଣିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ତାପରେ ଟିକେ ଜବର ଛୁଙ୍କ ଗୋଟା ମାରିଦେଲି। ଦେଖନ୍ତୁ ସାଙ୍ଗମାନେ, ସେ ହେଇଗଲା କେତେ ଛୁଙ୍କ ଟିକେ ମାରିଦେଲି। ତାପରେ ଉପମା ଚଟଣି ଟିକେ ଖାଇକିରି ଟିକେ ମାର୍କେଟ ବାହାରିଲି, କାରଣ ସାଙ୍ଗମାନେ, ମୁଁ ଯେଉଁ ତା ପୂର୍ବ ଦିନ ଯାଇଥିଲି, ଆମ ଟିଭି ରିମୋଟ୍ଟା ଖରାପ ହେଇଛି ଆଉ ସଜାଡ଼ି ହେଲାନି ଭିତରକୁ, ଆଉ ରାତିରେ ଗାଡ଼ି ଛାଡ଼ିଲାନି। ଯେହେତୁ ଆମେ ଫେରି ଆସିଲୁ, ମୁଁ କହିଲି ଆଜି ଦିନରେ ଯିବା, ଦିନରେ ଯାଇକିରି ଆମେ ଦେଇଦେବା ରିମୋଟ୍ଟା ଦେଇକିରି ସଜାଡ଼ିବା ପାଇଁ। ଦୀପ ଦୁଇଟା ସାଙ୍ଗମାନେ, ଦେଖନ୍ତୁ, ରାସ୍ତା କଡ଼ରୁ ଦୀପ ଦୁଇଟା କିଣିଲି। କିଣିକିରି ଦେଖନ୍ତୁ ସାଙ୍ଗମାନେ, ମୁଁ ରାସ୍ତା ସାଇଡ଼୍ରେ ଯେଉଁ ବସିଛନ୍ତି, ସବୁ ପସରା ମେଲେଇକିରି ବଇଛନ୍ତି, ମୁଁ ତାଙ୍କ ପାଖରୁ ଗୋଟେ ଜାଲି ବାସ୍କେଟ୍ କିଣିଲି। ଦେଖନ୍ତୁ ସାଙ୍ଗମାନେ, ଓ ଏ ହରକେ ମାଲ 120 ରୁପିଜ୍। ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି? ଠିକ୍ ନେଇଛି ନା ବେଶୀ ନେଇଗଲା ନା କମ୍ ନେଲା ନା କ'ଣ? ମୋତେ ସାଙ୍ଗମାନେ କମେଣ୍ଟରେ ଆପଣମାନେ କୁହନ୍ତୁ। ତାପରେ ଆମେ ଫେରିଲା ବେଳେ ଦେଖିଲି ପ୍ରସାଦ ଦିଆହେଉଛି, ଲକ୍ଷ୍ମୀଙ୍କ ପ୍ରସାଦ। ମୁଁ କି ଆଉ ରହେ? ଗାଡ଼ି ସାଇଡ଼ କରିଦେଇ ରାସ୍ତା କଡ଼ରେ ଧାଇଁଲି, ଖାଇକିରି ପ୍ଲେଟ୍ ପୁରା ସଫା କରିଦେଲି ଏକାଥରେ। ତାପରେ ଆସିକିରି, ତାପରେ ସନ୍ଧ୍ୟାବେଳକୁ ମୋ ଝିଅ କହିଲା, "ମାମା, ଆଉ ଟିକେ ବନେଇ ଦିଅ, ଟିକେ ଗୁପଚୁପ୍ ଟିକେ ବନେଇ ଦିଅ, ଖାଇବା ଆଜି ସନ୍ଧ୍ୟାବେଳକୁ।" ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ୍ ଟିକେ ବନେଇଦେଲି। ଏ ଖଟା ପାଣି ଆଉ ଆଳୁ ଚକଟା, ଏ ଗୁପଚୁପ୍ ନାଦି ଦେଲୁ ତ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।